ଓମ୍ ସାଇରାମ। ସାଇବାବା କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆଶା କରୁଛି। ଚାଲନ୍ତୁ, ଆଜି ସାଇବାବାଙ୍କର, ଶ୍ରୀ ସାଇବାବାଙ୍କ ଏକାଦଶ ବଚନ ପାଠ କରିବା। ପାଠ କରିବା ସହ ଆମେ ଶୁଣିବା ମନ ଦେଇକି। ଦେଖିବେ, ଦୁଃଖ, କ୍ଳେଶ, ରୋଗ, ଭୟ ସବୁ ଦୂର ହେଇଯିବ। ଖାଲି ବାବାଙ୍କ ଉପରେ ବିଶ୍ୱାସ, ଭରସା ରଖନ୍ତୁ ନା, ସବୁ କିଛି ଠିକ୍ ହେଇଯିବ। ଚାଲନ୍ତୁ, ପ୍ରଥମ ବଚନ ଶୁଣିବା ଆମେ। ଯେକୌଣସି ବ୍ୟକ୍ତି ଶିରିଡ଼ିରେ ମାଟିରେ ପାଦ ଦେବା କ୍ଷଣି ତା'ର ସକଳ ଦୁଃଖ କ୍ଳେଶ ପରିସମାପ୍ତ ଘଟିବ। ଦ୍ୱିତୀୟ ବଚନ ହେଲା, ମୋ ମସଜିଦର ପାହାଚକୁ ଉଠିବା ମାତ୍ରକେ ଅତି ଦୀନହୀନ ଲୋକ ପ୍ରଭୃତି ମନ ପ୍ରଭୃତି ଆନନ୍ଦରେ ଉଲ୍ଲାସରେ ଭରି ଉଠିବ। ତୃତୀୟ ବଚନ ହେଲା, ଏଇ ମର ଶରୀର ତ୍ୟାଗ କଲା ପରେ ମଧ୍ୟ ମୁଁ ସଦା ସର୍ବଦା କାର୍ଯ୍ୟକ୍ଷମ, ଶକ୍ତିମନ୍ତ ହୋଇ ରହିବି। ଚତୁର୍ଥ ବଚନ ହେଲା, ମୋ ଆଶ୍ରିତମାନଙ୍କ ଇଚ୍ଛା ଅନୁଯାୟୀ ମୋ ସମାଧି ସେମାନଙ୍କୁ କଥା କହିବ ଓ ଆଶୀର୍ବାଦ କରିବ। ପଞ୍ଚମ ବଚନ ହେଲା, ମୋ ସମାଧି ଭିତରୁ ହଁ ମୁଁ ଶକ୍ତିମନ୍ତ ଓ କର୍ମକ୍ଷମ ହେବି। ଷଷ୍ଠ ବଚନ ହେଲା, ସମାଧି ଭିତରୁ ମୋ ମର ଶରୀର ବିଶେଷ କଥା କହିବ। ସପ୍ତମ ବଚନ ହେଲା, ଯେଉଁମାନେ ମୋ ନିକଟକୁ ଆସନ୍ତି ନା ମୋ ପାଖରେ ଆତ୍ମସମର୍ପଣ କରନ୍ତି ଓ ମୋର ଶରଣାପନ୍ନ ହୁଅନ୍ତି, ସେମାନଙ୍କୁ ସାହାଯ୍ୟ କରିବାକୁ, ମୁଁ ପଥ ଦେଖାଇବାକୁ ମୁଁ ଚିର ଜାଗ୍ରତ ହୋଇଥାଏ। ଅଷ୍ଟମ ବଚନ ହେଲା, ତମେ ମୋ ଆଡ଼କୁ ଚାହିଁଲେ ନା ମୁଁ ତୁମକୁ ଚାହିଁବି। ନବମ ବଚନ ହେଲା, ତମର ସକଳ ଭାର ମୋ ଉପରେ ଛାଡ଼ିଦେଲେ ମୁଁ ନିଶ୍ଚିତ ଭାବରେ ତାହା ବହନ କରିବି। ଦଶମ ବଚନ ହେଲା, ତମେ ମୋ ଉପରେ ମୋ ଉପଦେଶ ଓ ସାହାଯ୍ୟ ଚାହିଁଲେ ତାହା ତୁମକୁ ତତ୍କ୍ଷଣାତ୍ ମିଳିଯିବ। ଏକାଦଶ ବଚନ, ମୋ ଭକ୍ତ ଆଶ୍ରିତମାନଙ୍କ ଗୃହରେ ଅଭାବ ବୋଲି କିଛି ରହିବ ନାହିଁ। ଓମ୍ ସାଇରାମ।